Hello friends, welcome back to my channel. ଆଜି ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବା ପାଇଁ ଚାହୁଁଛି କଞ୍ଚା ହଳଦୀର ଗୋଟେ ରେସିପି। ଏହି ରେସିପିଟି ବନେଇବା ପାଇଁ ଟିକିଏ କଷ୍ଟ ହେଲେ ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ ଓ ଦେହ ପାଇଁ ବହୁତ ଉପକାରିତା। ସାଙ୍ଗମାନେ, ଆପଣମାନଙ୍କ ଘରେ ତ ନିହାତି କଞ୍ଚା ହଳଦୀ ଥିବ। ଏହି ରେସିପିଟି ଥରେ ବନାନ୍ତୁ, କେମିତି ଲାଗିଲା ମୋତେ ଥରେ କୁହନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଟୋଟାଲି ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ପ୍ରଥମେ ମୁଁ ଗୋଟେ କଢ଼େଇ ନେଇଛି। ଯେହେତୁ ମୁଁ ଚୁଲିରେ ରୋଷେଇ କରିଛି, ସେଥିପାଇଁ କଢ଼େଇ ଟିକେ ଅଧିକା ତାତି ଯାଇଛି। ସେଥିପାଇଁ ମୁଁ ତଳକୁ ଓହ୍ଲେଇ ଦେଇଛି। ସେଥିରେ ମୁଁ 150ରୁ 200 ଗ୍ରାମ ପାଖାପାଖି ଖାଣ୍ଟି ଗୁଆ ଘିଅ ନେଇଛି। ଆପଣ ଘର ତିଆରି ଘିଅ ହିଁ ନେବେ, ଆଉ କୌଣସି ଘିଅ ନେବେନି। ଘିଅକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା ତଲରିବା ପାଇଁ। ଘିଅ ତଲରି ଗଲାଣି। ସେଥିରେ ମୁଁ ପକାଇଲି ହାଫ୍ ଚାମଚ ଗୋଟା ଜିରା, ଦୁଇରୁ ତିନିଟି ତେଜପତ୍ର। ତାକୁ କିଛି ସମୟ ଭାଜିଲା ପରେ ସେଥିରେ ମୁଁ ପକାଇଲି ଛୋଟ ଛୋଟ ଦୁଇ ଖଣ୍ଡ ଡାଲଚିନି ଓ ଦୁଇଟି ଗୁଜୁରାତି। ତାକୁ ଭାଜିଲା ପରେ ସେଥିରେ ମୁଁ ପକାଇଲି ଦୁଇଟି ବଡ଼ ବଡ଼ ରସୁଣକୁ ଦରଛେଚା କରି ରଖିଥିଲି, ତାକୁ ମୁଁ ପକାଇଲି। ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ସାଙ୍ଗମାନେ ଆମେ ଭାଜିବା। ଦେଖିପାରୁଥିବେ ସାଙ୍ଗମାନେ, ଟିକେ ଲାଲି ପଡ଼ିଗଲାଣି। ତାପରେ ସେଥିରେ ଆମେ ପକାଇବା କଞ୍ଚା ହଳଦୀ। ସାଙ୍ଗମାନେ, ମୁଁ କଞ୍ଚା ହଳଦୀକୁ ପ୍ରଥମେ ସିଝେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ଚାହିଁଲେ ତାକୁ ଗ୍ରେଟର ଦ୍ୱାରା ଛେଲିକି ବି ନେଇପାରିବେ। ପ୍ରଥମେ ହଳଦୀକୁ ସିଝେଇ ଦେଇକି ତାପରେ ସାଙ୍ଗମାନେ, ମୁଁ ତାକୁ ଘିଅରେ ପକାଇକି ତାକୁ ମୁଁ କଷିଲି। କିଛି ସମୟ ପର୍ଯ୍ୟନ୍ତ କଷିବା। ଯେପର୍ଯ୍ୟନ୍ତ ଘିଅ ଉପରକୁ ଫୁଟିକି ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ତାକୁ କଷି ଚାଲିବା। ତାର କଞ୍ଚା ସ୍ମେଲଟା ନ ଗଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ହଳଦୀକୁ ଭଲସେ କଷିଲା ପରେ ସେଥିରେ ମୁଁ ସାଙ୍ଗମାନେ, ଦୁଇଟି ବଡ଼ ପିଆଜକୁ କାଟିକି ରଖିଥିଲି ଛୋଟ ଛୋଟ ସାଇଜ୍ କରି, ତାକୁ ମୁଁ ସେଥିରେ ପକାଇଲି। ତାକୁ ଭଲସେ କଷିବା ଯେପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲଟା ନ ଯାଇଛି। ତାପରେ ସାଙ୍ଗମାନେ, ସେଥିରେ ମୁଁ ପକାଇଲି ଟମାଟୋ। ମୁଁ ବଡ଼ ଟମାଟୋ ଦୁଇଟି କାଟିକି ରଖିଥିଲି, ସେଥିରେ ମୁଁ ପକାଇଲି। ସାଙ୍ଗମାନେ, ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ଆମେ ତାକୁ ଭଲସେ କଷିବା ଯେପର୍ଯ୍ୟନ୍ତ ଟମାଟୋ ନ ମଉଳିଛି। ଦେଖିପାରୁଥିବେ ସାଙ୍ଗମାନେ, ଟମାଟୋ ଆମର ଭଲସେ ମଉଳି ଗଲାଣି। ତାପରେ ମୁଁ ସେଥିରେ ଆଡ଼୍ କରିବି ସ୍ୱାଦ ଅନୁଯାୟୀ ଲୁଣ। ଲୁଣକୁ ଟିକେ ଭଲସେ ମିଶାଇ ସାରିବା ପରେ ସେଥିରେ ମୁଁ ଆଡ଼୍ କରିବି ଗୋଟେ କପ୍ ବସା ଦହି। ଆପଣ ସାଙ୍ଗମାନେ କିଣା ବସା ଦହି ବି ନେଇପାରିବେ। ତାକୁ ଆମେ ଟିକେ ଭଲସେ ମିଶାଇ ଦେବା। ଯେପର୍ଯ୍ୟନ୍ତ ବସାର ପାଣି ନ ମରିଛି, ଆମେ ତାକୁ କଷି ଚାଲିବା। ଦେଖିପାରୁଥିବେ ସାଙ୍ଗମାନେ, ଆମର ବସା ଭଲସେ ମିଶିଗଲାଣି। ତାପରେ ମୁଁ ସେଥିରେ ଆଡ଼୍ କରିବି ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣମାନଙ୍କୁ ଯଦି ରାଗ ଖାଇବାର ଅଛି, ଆପଣ କଞ୍ଚା ଲଙ୍କା ବି ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଘିଅ ଉପରକୁ ଫୁଟିଲାଣି। ତାପରେ ଆମେ ସେଥିରେ ପକାଇବା ଧନିଆ ପତ୍ର। ଧନିଆ ପତ୍ରକୁ ପକାଇ ସାରିବା ପରେ ମୁଁ ଭଲସେ ମିଶାଇ ଦେଲି। ସାଙ୍ଗମାନେ, ଏଇ ରେସିପିଟି ଥରେ ଟ୍ରାଏ କରନ୍ତୁ। ଆପଣ ଟୋଟାଲି ବି ଜାଣିପାରିବେନି ଏଇଟା କଞ୍ଚା ହଳଦୀରେ ତିଆରି ହୋଇଛି ବୋଲି। ଏହାର ଟେଷ୍ଟ ପୁରା ଅଲଗା। ଆପଣମାନଙ୍କୁ ମୁଁ ନେଇ ପାଖକୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ସେଥିରେ ମୁଁ ଆଡ଼୍ କରିବି ସିମଲା ମିର୍ଚି। ମୁଁ ଏଠି ସାଙ୍ଗମାନେ, ଦୁଇଟି ସିମଲା ମିର୍ଚିକୁ ଛୋଟ ଛୋଟ ସାଇଜ୍ କରି କାଟିକି ନେଇଛି। ସିମଲା ମିର୍ଚିକୁ ଟିକେ ଭଲସେ ମିଶାଇ ଦେବା। ଯେପର୍ଯ୍ୟନ୍ତ ସିମଲା ମିର୍ଚି ନ ମଉଳିଛି, ଆମେ ତାକୁ ଭଲସେ ଗୋଳେଇ ଚାଲିବା। ସିମିଳା ଆମର ଶୀଘ୍ର ମଉଳି ଯିବା ପାଇଁ ମୁଁ ତାକୁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି, ଯାହାଦ୍ୱାରା ସିମିଳା ଆମର ଶୀଘ୍ର ମଉଳିଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିବା ପରେ ସିମିଳା ଆମର ଭଲସେ ମଉଳି ଯାଇଛି। ତାପରେ ସାଙ୍ଗମାନେ, ସେଥିରେ ମୁଁ ଆଡ଼୍ କରିବି ଗ୍ରୀନ୍ ମଟର। ମୁଁ ଏଠି ଗ୍ରୀନ୍ ମଟର 200 ଗ୍ରାମ ନେଇଛି। ଗ୍ରୀନ୍ ମଟରକୁ ଟିକେ ଭଲସେ ମିଶାଇ ଦେବା, ଯାହାଦ୍ୱାରା ଆମର ମଟରଟା ଭଲସେ ସିଝିଯିବ। ଦେଖନ୍ତୁ ସାଙ୍ଗମାନେ, ଗ୍ରୀନ୍ ମଟର ଆମର ଭଲସେ ମଉଳି ଗଲାଣି। ଏବେ ଆମର ରେଡ଼ି ହେଇଗଲା କଞ୍ଚା ହଳଦୀର ରେସିପି। ଏହି ରେସିପିଟି ଥରେ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟରେ କୁହନ୍ତୁ। ୟାକୁ ଆପଣମାନେ ରୁଟି ସାଙ୍ଗରେ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଟୋଟାଲି ବି ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଟାଟା।